ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ସଲ୍ୟୁସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି କିପରି ଦୁଇଟି ଲବଙ୍ଗ ଆଣି ଆପଣ ନିଜ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଯଦି ଆପଣ ମନେ ମନେ କେଉଁ ବି ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ଚାହୁଁଛନ୍ତି ତାକୁ ପଟେଇବା ପାଇଁ, ତାଠାରୁ କାମ ହାସିଲ କରିବା ପାଇଁ, ତେବେ ସବୁଠାରୁ ସହଜ ଉପାୟ ମୁଁ ଆଜି ଆପଣମାନଙ୍କୁ ବତେଇବି। ଯଦି ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଏହିପରି ଦୁଇଟି ଲବଙ୍ଗ ନେଇ ଆସିବେ ମଙ୍ଗଳବାର ଦିନ। ଆଉ ତାପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତାଉଛି। ମନ୍ତ୍ରଟିକୁ ଆପଣ କାଗଜ ଉପରେ ଲେଖିଦିଅନ୍ତୁ। ଓମ୍ ସର୍ବମୋହିନୀ ଆମୁକଂ ବଶ୍ୟମ ତ୍ରିଂ ଫଟ୍ ସ୍ୱାହା। ଓମ୍ ସର୍ବମୋହିନୀ ଆମୁକଂ ବଶ୍ୟମ ତ୍ରିଂ ଫଟ୍ ସ୍ୱାହା। ଏ ମନ୍ତ୍ରଟି ଆପଣ ଯେତେବେଳେ ଉଚ୍ଚାରଣ କରିବେ, ଆମୁକଂ ଜାଗାରେ ସେହି ସ୍ତ୍ରୀ ବା ଝିଅଟିର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତେବେ ଦେଖନ୍ତୁ, ଦୁଇଟି ଯାକ ଲବଙ୍ଗକୁ ଏହିପରି ହାତରେ ଧରିବେ ଆଉ ମନ୍ତ୍ର ଉଚ୍ଚାରଣ କରିବେ। ମନ୍ତ୍ରଟି କେବଳ 11 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ? ଗୋଟେ ଲବଙ୍ଗ ଆପଣ ନିଜ ପର୍ସ କିମ୍ବା ୱାଲେଟ୍ରେ ରଖିଦେବେ। ଅନ୍ୟ ଗୋଟେ ଲବଙ୍ଗ ଯେଉଁ ରଖିଛନ୍ତି, ତାକୁ ନେଇ ସେହି ସ୍ତ୍ରୀ ବା ଝିଅ ଘର ସାମ୍ନାରେ, ଦୁଆର ମୁହଁରେ ବା ଗେଟ୍ ପାଖରେ ଥୋଇ ଦେଇ ଆସିବେ। ଏତିକି କରନ୍ତୁ, ଦେଖିବେ ମାତ୍ର 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଏପରି ଆକର୍ଷିତ ହେବ ଯେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେବେ ଏହି ଉପାୟଟିକୁ ଆପଣ କେଉଁ ସମୟରେ କରିବେ, ମନେ ରଖନ୍ତୁ, କେବଳ ଆରମ୍ଭ କରିବେ ସକାଳ 11ଟାରୁ ଆଉ ସନ୍ଧ୍ୟା 5ଟା ମଧ୍ୟରେ ଆପଣ ଏହି ଉପାୟଟିକୁ କରିପାରିବେ।